Hello guys, good morning. ମୋ ମୁହଁର ଅବସ୍ଥା ଦେଖିକି ଜାଣିପାରୁଥିବେ, ମୋ ଦେହ ବିଲକୁଲ ବି ଭଲ ନାହିଁ। ଆଉ ଗଣେଶ ପୂଜା ଦିନ ରାତି ରାତି ମୁଁ ମେଡ଼ିକାଲ ଯାଇକି ମୋତେ ଦୁଇଟା ଇଞ୍ଜେକ୍ସନ୍ ନେଇକି ଆସିଲି। ତଥାପି ମୋତେ ଝାଡ଼ା ବାନ୍ତି କଣ୍ଟ୍ରୋଲ୍ ହେଲାନି। ଆଉ ଏ ପିଲା ଦେଖନ୍ତୁ, ବସିକି କ'ଣ ଭାବୁଛି କେଜାଣି। ମୋବାଇଲ ନ ଦିଆହେଲେ ସେ ସବୁ ଭାବିବ। ଆଉ ଏଇଠି ମୋ ବାବା ଆସି ବସିକି ପରଟା ଡାଲମା ଖାଇ ଦେଉଛନ୍ତି, କିନ୍ତୁ ମୋ ପାଟିକୁ ବିଲକୁଲ ବି ରୁଚୁନଥିଲା। ତ ମମି ସେଥିପାଇଁ ବସିକି ଭଜା ଟିକେ କରିଦେଉଥିଲେ ମୋ ପାଇଁ ଅଳ୍ପ ଟିକେ ନାଗୁରୁ। ତ ମୁଁ ଆଉ ମୋ ମମି ବି ବସିକି ପରଟା, ଭଜା ଆଉ ଡାଲମା ଖାଇଲେ ଆଉ ମମି ଭାତ ଖାଇଲେ। ଆଉ ମୁଁ ବହୁତ ହି ଅଧିକ କ୍ୱାଣ୍ଟିଟି ଟିକେ ନାଗୁରୁ ଖାଇବାକୁ ଚେଷ୍ଟା କଲେ ବି ମୋତେ ବିଲକୁଲ ବି ବଳ ପାଉନଥିଲା। ସେଥିଲାଗି ସନ୍ଧ୍ୟାରେ ମମି ମୋ ପାଇଁ ଆପେଲ୍ ଆଣିଦେଇଥିଲେ ଆଉ ମୁଁ ଶୋଇକି ଉଠିକି ବସିକି ଆପେଲ୍ ଖାଉଛି। ଆଉ ମୋତେ ଏତେ ଲୁଜ୍ ମୋସନ୍ ଆଉ ବାନ୍ତି ହେଇଯାଇଥିଲା ଯେ ମୋତେ ବିଲକୁଲ ବି ବଳ ପାଉନଥିଲା, ମୋତେ ଉଠିବାକୁ ଇଚ୍ଛା ବି ହେଉନଥିଲା। କିନ୍ତୁ ମୁଁ ବସିକି ଉଠିକି ଖାଇଦେଉଛି, ଆଉ କ'ଣ କରିବି? ଆଉ ରାତିରେ ବି ବେଶୀ କିଛି ଖାଇବିନି ବୋଲି ଭାବିଲି। ଆଉ ଦେଖନ୍ତୁ, ମୋ ବାବା ଡ୍ୟୁଟିରୁ ଆସିକି କେମିତି କମ୍